ମାନ୍ୟବର ଆଜି ଆମେ ଭାରୁଆମି କରିବା ବଲିଉଡର। ହଁ ହଁ କରୁଛି କରୁଛି। ତାହେଲେ ମାନ୍ୟବର ଆଜି ଆମେ ଭାରୁଆମି କରିବା ବଲିଉଡର ସୁପର ଡୁପର। ସ୍ୱାଗତ ତ କରୋ ହମାରା। ମୋ ବାଳ କାହିଁକି ଏମିତି ହଉଛ କହିଲ? କହିଲି ପରା କରୁଛି ବୋଲି। ମାନ୍ୟବର ଆଜି ଆମେ ଭାରୁଆମି କରିବା ଏଇ ଛୋଚଲା ହିରୋଙ୍କ ଉପରେ, ଯିଏକି ବଲିଉଡର ସୁପର ଡୁପର ସେ ଉପର ଛୋଚଲା ହିରୋ, ଯାହାର ନାଁ ହଉଛି କୁଲକୁଲ ପାଣ୍ଡେ ଉର୍ଫ ଭାଇଜାନ ଉର୍ଫ ସଲମାନ ଖାନ। ଯିଏକି ତାଙ୍କ ଝିଅ ନାତୁଣୀ ବୟସର ହିରୋଇନ ମାନଙ୍କ ସହ ଆଜି ଯାଏ ମଧ୍ୟ ହିରୋ ହେଇକି ନାରେ ନାରେ ହଉଛନ୍ତି। କି କଥା ଏଗୁଡାକ, ଲଜ୍ଜା ଲଜ୍ଜା। କୁଲକୁଲ ପାଣ୍ଡେ 70ରୁ ଅଧିକ ମୁଭିରେ ଲିଡ ରୋଲରେ କାମ କରିଛନ୍ତି, ଯୋଉଥିରୁ 20ରୁ ଅଧିକ ବ୍ଲକବାଷ୍ଟର ମୁଭି ହଉଛି ସାଉଥ ମୁଭିର କପି, ଯେମିତିକି ହେଲୋ ବ୍ରଦର, ୱାଣ୍ଟେଡ, ତେରେ ନାମ କିକ, ଏଇଭଳି କିଛିଟା ମୁଭି ପାଇଁ କୁଲକୁଲ ପାଣ୍ଡେ ପପୁଲାର ହେଇଛନ୍ତି। ଭାଇଜାନଙ୍କର କିଛିଟା ମୁଭିକୁ ଛାଡିଦେଲେ ଆଉ ବାକି ମୁଭିରେ ଫିଜିକ୍ସ ର ମା ଭଉଣୀ କରିଦିଅନ୍ତି, ଆଉ ତାଙ୍କ ମୁଭିରେ ଲଜିକ୍ ସେତିକି ଥାଏ ଯେତିକି ଆମର ଓଡ଼ିଆ ନ୍ୟୁଜ ପେପର ର ଫ୍ରଣ୍ଟ ପେଜ ରେ ନ୍ୟୁଜ ଥାଏ। ଆପକି ପିକ୍ଚର ମେ ଆପ ଆପକା ରୋଲ ଐସା ଦିଖାଏ କି आप बड़े, आपको कुछ भी बुराई दिखती है तो आपको बहुत तकलीफ होती है। और दूसरा गाना जो आपका लॉन्च हुआ है कि अपना काम बनता भाड़ में जाए जनता, समझ में नहीं आया। ମାନ୍ୟବର ଲାଷ୍ଟ 15 ବର୍ଷ ହେଲା ମୋର ଦେଖିବାର ଭାଇଜାନଙ୍କର ସେମ୍ ଆକ୍ଟିଂ, ସେମ୍ ଆକ୍ସନ, ନୋ ଇମ୍ପ୍ରୁଭାଇସନ। ଆକ୍ଟିଂ ସ୍କିଲ ମଉସାଙ୍କ ପାଖରେ ସେତିକି ଅଛି ଯେତିକି ଗୋଟେ ଛୋଚଲା ଟିକ୍ଟକର ତାର 15 ସେକେଣ୍ଡ ଭିଡିଓରେ ଦେଖାଇ ଦେଇଥାଏ। ଛୋଚଲା ଆକ୍ଟିଂ ଛଡା ଅନ୍ୟ କାହାର କ୍ୟାରିୟରକୁ ନଷ୍ଟ କରିବାରେ କୁଲକୁଲ ପାଣ୍ଡେଙ୍କର ଇଣ୍ଟରେଷ୍ଟ ବହୁତ ଅଛି, ଯେମିତିକି ବିବେକ ଓବରେ। ବିବେକ ଓବରେ ସଲମାନ ଭାଇନାଙ୍କର ଫେଭରେଟ ମାଣ୍ଡୁ ଐଶ୍ୱର୍ୟ ରାୟଙ୍କୁ ତାଙ୍କଠୁ ଛଡେଇ ନେଇଥିଲେ, ଯୋଉଥିପାଇଁ ଆମର ସଲମାନ ଭାଇନା ବିବେକ ଓବରେର କ୍ୟାରିୟରକୁ ପୁରା ଖୋଳ କରିଦେଲେ। ଆଉ କିଛି ଜଣଙ୍କର କ୍ୟାରିୟର ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଆମର ସଲମାନ ଭାଇ କିଛି ବି ଓଖାଡ଼ି ପାରିଲେନି। ସେଥିରେ ନମ୍ବର ୱାନରେ ଅଛନ୍ତି ଅଭିଷେକ ବଚ୍ଚନ। ଅଭିଷେକ ବଚ୍ଚନ ଯେତେବେଳେ ଐଶ୍ୱର୍ୟ ରାୟଙ୍କୁ ବିବାହ କରିଦେଲେ ସେତେବେଳେ ଆମର ଭାଇଜାନ ତାଙ୍କର କ୍ୟାରିୟର ନଷ୍ଟ କରିବା ପାଇଁ ଲାଗି ପଡ଼ିଲେ, କିନ୍ତୁ ବଲିଉଡରେ ଅଭିଷେକ ବଚ୍ଚନଙ୍କର କ୍ୟାରିୟର କିଛି ନଥିବାରୁ ସଲମାନ ଭାଇ କିଛି ବି ଓଖାଡ଼ି ପାରିଲେନି। ନମ୍ବର ଟୁରେ ଆସୁଛନ୍ତି ରଣବୀର କାପୁର। ରଣବୀର କାପୁରଙ୍କର ଆଉ ମଉସାଙ୍କ ସହ ଗୋଟେ ଝଗଡ଼ା ହେଇଥିଲା, କାହିଁକି ନା ରଣବୀର କାପୁର ତାଙ୍କର ୱାନ୍ ଆଣ୍ଡ ଓନ୍ଲି କ୍ରସ୍ କ୍ୟାଟ୍ରିନା କେଫ୍କୁ ତାଙ୍କଠୁ ଛଡ଼େଇ ନେଇଥିଲେ, ଯୋଉଥିପାଇଁ ଆମର ଭାଇଜାନ ରଣବୀର କାପୁରଙ୍କର କ୍ୟାରିୟର ନଷ୍ଟ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଭାଇଜାନ କିଛି ବି ଯୋଡ଼ି ପାରିଲେନି କାରଣ ରଣବୀର କାପୁରର ବ୍ୟାକ୍ ସପୋର୍ଟ ଆଉ ତାଙ୍କର ଔକାତ ବହୁତ ହି ଷ୍ଟ୍ରଙ୍ଗ ଥିଲା। ଆସୁଛନ୍ତି ଅରିଜିତ ସିଂ, ଯାହାଙ୍କ ସହ ଆମର ସଲମାନ ଭାଇଙ୍କର ଗୋଟେ ଆୱାର୍ଡ ଶୋ ରେ ଟିକେ ଝଗଡା ହେଇଯାଇଥିଲା। ଆପ ଲୋଗୋନେ ସୁଲା ଦିଆ ୟାର ତବ ସେ ଔର ଇସମେ ହମାରା କୋଇ ଦୋଷ ନହିଁ ହୈ, ଜୈସେ ଗାନେ ବଜତେ ରହେଙ୍ଗେ ଦରଡା। ଯୋଉଥିପାଇଁ ସେ ତାଙ୍କ ମୁଭିର ଦିଟା ସଙ୍ଗ ରୁ ତାଙ୍କୁ କାଟି ଦେଇଥିଲେ। ହେଲେ ଅରିଜିତ ସିଂଙ୍କର ଟ୍ୟାଲେଣ୍ଟ ମଉସାଙ୍କର ଉକା ଠୁ ବହୁତ ହି ବଡ ଥିଲା, ସେଥିପାଇଁ ସେ ମଧ୍ୟ ଅରିଜିତ ସିଂଙ୍କର କିଛି ବି ଓଖାଡ଼ି ପାରିଲେନି। କିନ୍ତୁ ଯାହା କୁହନ୍ତୁ ମାନ୍ୟବର, ଏସବୁ ପରେ ବି ଆମର ଭାଇଜାନ ବହୁତ ଟ୍ୟାଲେଣ୍ଟେଡ ଛୋଚଲା ଆକ୍ଟର ଆକ୍ଟ୍ରେସ ମାନଙ୍କୁ ଲଞ୍ଚ କରିଛନ୍ତି, ଯେମିତି ଆଦିତ୍ୟ ପଞ୍ଚୋଲିର ପୁଅ, ସୁନୀଲ ସେଠୀର ଝିଅ ଆଉ ଆୟୁଷ୍ମାନ ଶର୍ମାଙ୍କୁ ଲଞ୍ଚ କରିଛନ୍ତି। ଆମ ଭାଇଜାନଙ୍କର କାହାର କ୍ୟାରିୟର ନଷ୍ଟ କରିବା ସହ ପଶୁ ଆଉ ମଣିଷ ମାରିବା ସଉକ ମଧ୍ୟ ଅଛି। 1988 ମସିହାରେ ଆମର ସଲମାନ ଭାଇନା ରାଜସ୍ଥାନ ଗୋଟେ ମୁଭି ସୁଟିଂରେ ଯାଇଥିବା ବେଳେ ସେଠି ଗୋଟେ ଇଲିଗାଲ ୱେପନ ସାହାଯ୍ୟରେ 2ଟା ବ୍ଲାକ୍ ବକ୍କୁ ଶିକାର କରିଥିଲେ, ଯୋଉଥିପାଇଁ ତାଙ୍କୁ 5 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। କିନ୍ତୁ ଆମ ଭାଇଜାନଙ୍କ ପାଖରେ ଟଙ୍କା ବହୁତ ଅଛି, ସେଥିପାଇଁ ଟଙ୍କା ଖେଳ କରି ଖୁବ କମ ଦିନରେ ସେ ବେଲ୍ ପାଇଗଲେ। ସେଇଭଳି 2002 ମସିହାରେ ମଦ ପିଇ ତାଙ୍କ କାର୍କୁ ଫୁଟପାଥରେ ଶୋଇଥିବା ଲୋକମାନଙ୍କ ଉପରେ ଚଢେଇ ଦେଇଥିଲେ, ଯୋଉଥିପାଇଁ ଜଣେ ସ୍ପଟ ଡେଥ୍ ହେଇଯାଇଥିଲେ ଆଉ 2 ଜଣ ସିଭିୟର ଇଞ୍ଜୁର୍ଡ ହେଇଥିଲେ। କିନ୍ତୁ ଆମ ଭାଇଜାନ ସେଠୁ ପୁରା ମିଷ୍ଟର ଇଣ୍ଡିଆ ଭଳି କୁଆଡେ ଗାୟବ ହେଇଗଲେ। ତାପରେ 12 ବର୍ଷ ଯାଏ ସେ କେସ୍ ଚାଲିଲା ଆଉ ଶେଷରେ ତାଙ୍କ ଡ୍ରାଇଭର ଆସିକି କହିଲା କି ସେଦିନ ରାତିରେ ସେ ହିଁ ଗାଡି ଚଲାଉଥିଲା।
ए कोरोना समय हमर सलमान भाईना गोटे नुआ बिजनेस स्टार्ट करचंती माने ऑनलाइन रे से सैनिटाइजर बिक्री करचंती। मेरा नाम है सलमान खान, एक ब्रांड लॉन्च किया है हाल ही में, उसका नाम है फ्रेश। फ्रेश सैनिटाइजिंग करना बहुत जरूरी है। और फिर मैंने बोल से सैनिटाइजर को हाथ सफा करिया को यूज करो कि न करो, किंतु हम भाई जान को छोचला मूवी आ भाड़ुआ एक्टिंग देखला परे तम आखी सफा करिया पे बहुत दरकार पड़िबो। मो बाल जमनो से सैनिटाइजर को आखी रे यूज करिवनी नले बांफो नबो। समझ रहे हो आप? समझ रहे हो? किंतु जहां कोंतु मान्यवर एते सब कांड कला पर भी हमर भाईजान प्रति वर्ष बहुत लोगों को सहाय्य करंती, आ ए सहाय्य से कोन पे करंती काहे की करंती, चालो तो हमें तांको मुहरी सुनीबा। कारण होते हैं अच्छा काम करने के, एक तो क्योंकि गिल्ट छुपाने के लिए कि ये कुछ हरकतें हो गई मुझसे तो ये करके दफा दफा करूं, तीसरा के फियर ऑफ व्हाट ऑफ कुछ भी, जैसे कि अगर ये नहीं करोगे तो यू नो द यूनिवर्स हैज गॉट इट्स वे टू टेक इट बैक। लॉट्स ऑफ एक शो ऑफ के लिए होता है, एक इमेज चेंज करने के लिए होता है, दिखाने के लिए भी कर लेता हूँ, कभी कभी जेन्युइनली होता है इमेज चेंज करने के लिए भी। इरे बाळो ये ताले लोको देखने काम करुछंती, हो करो लोको देखने काम हेले भी किछ लोको तो सहाय्य पाउछंती, किंतु भाईजान मोर खाली गोटिए रिक्वेस्ट जमा आउ से मोरा मोरी काम करनी, कहरो करियर को नष्ट करनी। अच्छे लोको देखने हो पछे तमे सहाय्य करो तो मान्यवर आज भाई एति की भाड़ो मिथाउ। जदि आपन मानको वीडियोटा भल लागला त लाइक आउ शेयर कर देबे, आ मो चैनल को सब्सक्राइब कर देबे, सब्सक्राइब कला परे पाखरे दिबा बेल आइकन को टिके हल्लै देबे। मु रहिली, नमस्कार, जय जगन्नाथ। सुना है कि आपने गुस्से में कुछ चीजें तोड़ी फोड़ी भी हैं। हाँ, आप भी जानते हैं कि जब गुस्सा आता है तो उस पे काबू तो रहता नहीं है, कभी कभी मेरे गुस्से पे तो फुल काबू है।